ଏବେ ଆଉ କ'ଣ ହେଲା ଅସୁବିଧା? ଅସୁବିଧା ଆଉ କିନ୍ତୁ ମୋର ଏଇ ବୁଢ଼ ଗାଟା ଫୁଲି ଯାଉଛି କାହିଁକି ଫୁଲି ଯାଇଛି। ପ୍ରେସର ପାଇଁ ଔଷଧ ଖାଉଛ ତ? ହଁ ବସିଲେ ବସ। ନେଇଯାଇଛି ସେଥିରେ ମାସ ମାନେ ବସ କୋଉଟା ଫୁଲୁଛି ଦେଖା। ଦିଟା ସବୁ ତ ଗୋଟିଏ ସେଇ ଏକାବେଳେ ପୁଣି ଠିଆ ଏଇଠି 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 ବସ ଏଇଠି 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 ବସ। ପାଦ ଦିଟା ସାରା ପାଦ ପୁରା ଇଏ ଆଉ ଯାଇକି ଫୁଲି ଯାଉଛି। ପେଟଟା ଫୁଲି ଯାଉଛି, ମୁହଁଟା ଫୁଲି ଯାଉଛି। ଦେଖି ଦିଟା ସାରା ଆଣ୍ଠୁଟା ଦେଖି ଆଣ୍ଠୁଟା ବଥା ଅଛି ନା ନାଇଁ? ହଁ ଏଇଟା ବଥା ଅଛି, ଏଇଟା ବଥା ଅଛି। ଅଣ୍ଟା ବହୁତ ବଥା, ଟିକେ ବି ନାହିଁ। ଅଣ୍ଟା ଫଣ୍ଟା ତ ଗୋଟେ ଏକ୍ସରେ ଫେକ୍ସରେ କରିବା ପାଇଁ ପଡ଼ିଥାନ୍ତା। ନା ବୁଝିଲି ଯେ ଅଣ୍ଟାର ଗୋଟେ ଏକ୍ସରେ କରିବା ପାଇଁ ପଡ଼ିବ। ଏ ପ୍ରେସର ଔଷଧଟା ପ୍ରେସର ଔଷଧ ତ ଆମେ ନେଇଥିଲି 10ଟା ସରିଛି, ଆଉ 2ଟା ଅଛି ମାସେ। ନାଇଁ ନେଇଛି ଯେ ଗୋଡ଼ଟା ଫୁଲୁଛି ନା। ଥଣ୍ଡା ବି ବହୁତ ହଉଛି ନା, କାଶ ଲାଗି ସେ କାଶ ଲାଗିଛି 3ଟା ବଟିକା ଖେଲାକୁ କମିଯାଇଛି। ଇଆଡ଼ୁ ସିଆଡ଼ୁ ଖାଇବନି ହେଲା, ଇଆଡ଼ୁ ସିଆଡ଼ୁ ଖାଇବନି। ଯେ ପ୍ରେସର ଔଷଧ ଯେମିତି ଖାଉଛ ସେଇଟା ଖାଉଥିବ ପ୍ରେସର ଏଇଟା ଔଷଧ ତ ଦେଇ ଗୋଟେ ଖାଉଛି, ଆଉ ଇଏ ଔଷଧ ଖାଉଛି। ଯାହା କହୁଛି ଟିକେ ମତ କଥାଟା ଶୁଣ। ଆଗିକା ପକା ତାଙ୍କ କଥାଟା ଟିକେ ଅଧିକା ମାନେ ବେଭଳିଆ ଭଳିଆ କଥାଟା ଟିକେ ଅଧିକା ହେଇଯାଉଛି। ଆଗରୁ ଯେଉଁ ନର୍ମାଲ କଥା ହୁଅନ୍ତି ସେଭଳିଆ ନୁହେଁ। ଗୋଟେ କଥାକୁ ବାରମ୍ବାର ରିପିଟ୍ ଚାଲିଥିବ। ମୁଁ ଦେଇଛି ଗୋଟେ ଦେଖିବାକୁ, ନିଦ ଫିଦ କେମିତି ହେଉଛି? ନିଦ ବି ଏତେ ଭଲ ହଉନି। ରାତିରେ ପୁରା କମିଯାଏ, ପୁରା ସକାଳ ରାତିରେ ପୁରା କମିଯିବ ପୁରା। ଆଉ ସକାଳୁ ଉଠିକି ଟିକେ ଚାଲିଲା ଫୁଲିଲା ସନ୍ଧ୍ୟା ରାତି ଯାଏ। ଆଣ୍ଠୁଟା ପାଇଁ ବି ପ୍ରୋବ୍ଲେମ୍ ହେଉଛି ନା। ଆଣ୍ଠୁଟା ବଥା କରୁଛି, ଆଉ ଅଣ୍ଟାଟା ହେଉଛି ବେଶୀ। ଝାଡ଼ା ପରିସ୍ରା ଠିକ୍ ହେଉଛି, ପରିସ୍ରା ଆଗରୁ ସବୁବେଳେ ହେଉଥିଲା। ନା କମିଯିବ। ଅଣ୍ଟା ବଥାରେ ଜୋର ରହୁଛି ନା। ଅଣ୍ଟାଟା ମୁଁ ନଇଁ ପାରୁନି, ବସି ପାରୁନି, ଅଣ୍ଟାଟା ଆଉ ଆଣ୍ଠୁ ପ୍ରେସର ଔଷଧ ଏସିଡିଟିର ହେଉଛି, ନେଇଥିଲା ମାସେ 10ଟା ଲେଖା ସରିଛି। ଗୁଡ଼ରେ 6-7 ଦିନ ହେଲା। এটা ଖାଇছে ନା ମୋତେ ଆର ମାସକୁ କହିବ ନା ଗୋଡ଼ ଖୋଲା ପାଇଁ ଦେଇଛି ପ୍ରେସର ଗୋଟେ ଆଡ଼େ ଯେମିତି ଖାଉଥିବେ ଆର ମାସକୁ କହିବ କଥା ହେଲା।
आराम से खाइला पर कहबो देखिए बस कौन है आप पूरे दिन में इलेक्शन जीते थे तो हाँ जाके हमारे पुरखे जाके हमारे इंटरव्यू तो दिए सर कुड़े दे मैंने 10 दिन दे दिया और इधर सकाल गोटे खाली पेट ଖାଇବାର ଅଧଘଣ୍ଟା ସକାଳୁ ରାତି ଖାଇବା ପଡ଼ିବ ସାତ ଦିନକୁ ଥରେ ସକାଳୁ ଖାଇବା ପଡ଼ିବ ଦିନକୁ 2 ଥର ସକାଳୁ 20ଟା ଦେଶ ମୋଷ୍ଟ ଏଇଟା ହେଉଛି ରାତିରେ ଗୋଟେ ଖାଇବା सब लेंगा चेंज वो मैं पचास प्रेशर तेल चेंज कर दूँ कहले बुझेगा ପ୍ରେସର ଫୁଲ କିଛି ନାହିଁ ତା ଭିତରେ जहाँ मेडिसिन खाऊले खाइबे ଯାହା ପ୍ରେସର ପାଇଁ ଖାଉଥିଲେ ଖାଇବେ आगରୁ ଯାହା ଥିଲା ତାମାନେ ସବୁ ବର୍ଷ କଣ୍ଟିନ୍ୟୁ ଚାଲିଥିବ ତ ସବୁ ଖାଇବ ତା ସହିତ ଏଗା ବି ଖାଇବ 1100 ଟଙ୍କା ଦିଅ ନେକ୍ସବାସ୍ ଟି ଅଛି ତମ ପାଖରେ ଏଇ ଔଷଧଟା ପ୍ରେସର ପାଇଁ ରାତିରେ ଖାଉଛ ଅଛି ସେଟା ନେକ୍ସବାସ୍ ଟି ଅଛି ଆରେ ନେକ୍ସବାସ୍ ଟି ଅଛି ତ ସେ ନେକ୍ସବାସ୍ ଟି ନେଇଛି ସେଇଟା କଣ୍ଟିନ୍ୟୁ କରିବ ସେଇଟା ଖାଇବ ସେଗୁଡ଼ା ଅଲଗା ପାଇଁ ଦେଇଛନ୍ତି ଏର ପ୍ରେସ୍କ୍ରିପ୍ସନ୍ ଲେଖା ହେଇଥିବ ମୁଁ ତ ଜାଣିନି ଏଇଠି ନେକ୍ସବାସ୍ ଟି ଲେଖା ହେଇଛି ଆଗରେ ହଁ ତାନେ ଅଛି ଆଗରୁ ଯେଉଁଟା ଖାଉଥିଲି ସେଇଟା ଠିକ୍ ଅଛି ଭଲ କଥା ନହେଲେ ଏଇ ଖାଇବା ବନ୍ଦ କରିବାକୁ କେତେ ଟଙ୍କା କହିଲେ 1100 ଟଙ୍କା 1100 ଗୋଟେ ଦିନ ବି ପ୍ରେସର ଔଷଧ ବନ୍ଦ କରିବନି बाकी तुला पुरे ना SM1 50 1 5 दोनों